ରେଳ ବିଭାଗର ସବୁ କାମ ଆମେ ରେଳ ବିଭାଗ ଯେଉଁ ମନ୍ତ୍ରାଳୟ ରହିଛି କେନ୍ଦ୍ର, ତାଙ୍କରି ତତ୍ତ୍ୱାବଧାନରେ ତାଙ୍କରି ସାଙ୍ଗରେ ଆଲୋଚନା କରି ବିଭିନ୍ନ କାର୍ଯ୍ୟକ୍ରମ ସବୁ କରାଯାଇଥାଏ। ତେଣୁ ଆମେ ରାଜ୍ୟ ତରଫରୁ ସ୍ୱତନ୍ତ୍ର ଭାବରେ ସେଭଳି କୌଣସି ବ୍ୟବସ୍ଥା ଆମ ଦ୍ୱାରା କରାଯାଇନାହିଁ କି କରାଯାଉନାହିଁ ମଧ୍ୟ। ତେଣୁ ଯଦି କେନ୍ଦ୍ର ସରକାର ଆମ ସାଙ୍ଗରେ ସେ PPP ମୋଡ଼ରେ ହେଉ କି ଯେକୌଣସି ମୋଡ଼ରେ ଯଦି କରିବା ପାଇଁ ସହରାଞ୍ଚଳ ଯେଉଁ ଜାଗା ସବୁ ରହିଛି ତାର ଡେଭଲପମେଣ୍ଟ ପାଇଁ ଯଦି କିଛି କାର୍ଯ୍ୟକ୍ରମ ଗ୍ରହଣ କରିବେ, ଆମେ ରାଜ୍ୟ ସରକାର ପ୍ରସ୍ତୁତ ଅଛି ସେମାନଙ୍କୁ ସେଥିରେ ସହଯୋଗ କରିକି ଆମେ କାମକୁ ଆଗେଇ ନେବା ପାଇଁ। ସାର୍, କିନ୍ତୁ ଆପଣ ଯଦି ଦେଖିବେ ଏହା ଭିତରେ ଆପଣ 2-3 ମିଟିଂ ମଧ୍ୟ ସରିଲାଣି, ଯେ ବିଭିନ୍ନ ଯେତେବେଳେ ନୂଆ ରେଳମନ୍ତ୍ରୀ ଆସିଛନ୍ତି ଓଡ଼ିଶାର ଲୋକ ଆମେ ଆଶାବାଦୀ ଅଛନ୍ତି ଯେ ଆମକୁ ଅନେକ ଗୁଡ଼ିଏ ମିଳିବ, ଯେମିତିକି ପୁରୁଣା ପ୍ରକଳ୍ପ ଗୁଡ଼ିକ। ବିଶେଷ କରି ଯେଉଁଟା ସମସ୍ୟା ରହୁଥିଲା ଯେଉଁ ଜମି ଅଧିଗ୍ରହଣ, ଏଇ କଥା ନେଇକି ଆପଣଙ୍କର ପରିବହନ ବିଭାଗ ମିଟିଂ କରିଛି ଯେ ଆମେ ଜମି ଅଧିଗ୍ରହଣ କେଉଁଠି କେତେ କରିଛୁ ଖୋର୍ଦ୍ଧା ବଲାଙ୍ଗୀର ଆଉ ବିଭିନ୍ନ ପ୍ରକଳ୍ପ ପାଇଁ, ସେ ତଥ୍ୟ ସବୁ କେନ୍ଦ୍ରକୁ ଆପଣ ସେପ୍ଟେମ୍ବର ଭିତରେ ଦେବେ ବୋଲି ଗୋଟେ ବୈଠକ ହୋଇଥିଲା। ପ୍ରକୃତରେ ଏଇ ଯେଉଁ ଜମି ସମସ୍ୟାକୁ ନେଇ କୁହାଯାଉଛି ପ୍ରକଳ୍ପ ଆଗିପାରୁନି, କେତେ ଦୂର ଏଇଟା ଯୁକ୍ତି ଆଉ ଆପଣମାନେ କ'ଣ କରୁଛନ୍ତି ବର୍ତ୍ତମାନ, କେତେ ତ୍ୱରାନ୍ୱିତ କରିବେ କାର୍ଯ୍ୟ ଜିଲ୍ଲା ସ୍ତରରେ? ନାଇଁ ନାଇଁ, ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଆମେ ସବୁ ଜିଲ୍ଲାରେ ଯେଉଁ ଜିଲ୍ଲାରେ ସବୁ ରେଳ ପ୍ରକରଣ କାର୍ଯ୍ୟକ୍ରମ ଚାଲିଛି, ଲ୍ୟାଣ୍ଡ ଏକ୍ୱିଜିସନ୍ କାର୍ଯ୍ୟକ୍ରମ ଆମେ ସବୁ ଆରମ୍ଭ କରିଛୁ ଅଲରେଡ଼ି, ଆରମ୍ଭ କରାହେଇନାହିଁ ନାହିଁ, ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଚାଲିଛି, ପ୍ରୋସେସ୍ ଚାଲିଛି, ଲୋକମାନଙ୍କୁ ସବୁ ପେମେଣ୍ଟ ଦିଆହେଉଛି ଏବଂ କାର୍ଯ୍ୟକ୍ରମ ସବୁ ଚାଲିଛି। ତେଣୁ ତାରି ଭିତରେ ସେମାନେ ଆମର ରେଲୱେ ଲାଇନ୍ ମଧ୍ୟ ବଢ଼େଇ ଚଲେଇଛନ୍ତି। ଉଦାହରଣ ସ୍ୱରୂପ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଆମେ ପ୍ରାୟ 2-3 ମିଟିଂ ନେଲୁଣି, କେନ୍ଦ୍ର ସରକାର ମଧ୍ୟ ସେ ତାରି ଉପରେ ରେଲୱେ ବିଭାଗ ରେଳ ବିଭାଗ ତରଫରୁ ମଧ୍ୟ ଆମ ବିଭିନ୍ନ ସମୟରେ ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କରିଛୁ, ତାଙ୍କର ଯେଉଁ ସେୟାର ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସେୟାର ରହିଛି, ଉଭୟ ସେୟାର ଭିତରେ ଆମେ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ, ଆଶା ତ ରଖୁଛୁ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ସରିବ, କିନ୍ତୁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ କୌଣସି କାମ ଅଟକୁ ନାହିଁ। ହଁ, ନିଶ୍ଚିତ ଭାବରେ ଆମେ ସେପ୍ଟେମ୍ବର କୁହନ୍ତୁ ଅକ୍ଟୋବର କୁହନ୍ତୁ ଯେତେବେଳେ ଚାହିଁବେ ଆମେ ଷ୍ଟାଟସ୍ ରିପୋର୍ଟ ଦେବୁ। ଯେଉଁ ରେଳ ଲାଇନ ବିଭିନ୍ନ ଇଏରୁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ତାକୁ ଆମେ ତ୍ୱରାନ୍ୱିତ କରୁଛୁ ଆଉ ସେଦିନ ପ୍ରାୟତଃ ଆମେ ସେଥିରେ ସଫଳ ବି ହେଇଛୁ। ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଯେଉଁଥିରେ ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ କିଛି ଯଦି ଅଟକିଛି ଲୋକଙ୍କୁ ସେଇଟା ପେମେଣ୍ଟ କରିକି ଲୋକଙ୍କୁ ବୁଝାବୁଝି କରି ସେ ତାଙ୍କୁ ଅଧିଗ୍ରହଣ କରାହେଉଛି ଏବଂ କାର୍ଯ୍ୟକ୍ରମ ଚାଲୁଛି। କେଉଁଥିରେ ଷ୍ଟାଟସ୍ ସୁଦ୍ଧା ଆମେ ଦେବୁ, ଯେତେବେଳେ ଚାହିଁଲେ ସେ ଷ୍ଟାଟସ୍ ରିପୋର୍ଟ ଦେଇପାରିବୁ, ଆମ ପାଖରେ ଯାହା ଅଛି ଖବର ସବୁବେଳେ ତ୍ୱରାନ୍ୱିତ କରାହେଉଛି, ବୈଠକ ଆଲୋଚନା ହେଉଛି କେତେ ଦୂର କେଉଁଟା ଲ୍ୟାଣ୍ଡ ଏକ୍ୱିଜିସନ୍ କାର୍ଯ୍ୟକ୍ରମ ଗଲା। ଆମେ ତ ପ୍ରାୟ ପାଖାପାଖି ପ୍ରତି 6 ମାସରେ ଥରେ ଥରେ ଆମେ ଆମ ତରଫରୁ ମନ୍ତ୍ରିମଣ୍ଡଳ ମନ୍ତ୍ରୀସ୍ତରୀୟ ଆମେ ଆଲୋଚନା କରୁଛୁ, ଆମ ସଚିବ ସ୍ତରୀୟ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି, ତେଣୁ ସେଥିରେ ଅସୁବିଧା ହେବ ନାହିଁ, ଆମେ ଷ୍ଟାଟସ୍ ରିପୋର୍ଟ ଦେଇପାରିବୁ। ସାର୍, ଆପଣ ତାହେଲେ କହୁଛନ୍ତି ଯେ ଆଉ ଯେଉଁ ଜମି ଅଧିଗ୍ରହଣ ଗୋଟେ ସମସ୍ୟା ହେବନି ବା ଯେଉଁଥିପାଇଁ କି ପ୍ରକଳ୍ପ ଆଗେଇବନି ମାନେ କାମ ଅଧାପନ୍ଦରେ ପଡ଼ିବନି, ଯେଉଁ କାରଣ ଅନେକ ସମୟରେ କେନ୍ଦ୍ର କହୁଛି ଯେ ରାଜ୍ୟ ଜମି ଯୋଗାଇ ପାରୁନି, ତେଣୁକରି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରେଭୁ ନେଇଥିଲେ ଏ ଯେଉଁ ବିଭିନ୍ନ ପ୍ରକଳ୍ପ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି କାର୍ଯ୍ୟ ଚାଲିଛି ରେଳ ପ୍ରକଳ୍ପ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ମାନେ ସମୀକ୍ଷା କରିଥିଲେ କେଉଁ କେଉଁ ରେଳ ପ୍ରକଳ୍ପ କେଉଁ କାରଣରୁ ସେଇଟା ଅଟକିଛି, ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଅଟକିଛି, ଆଉ କ'ଣ ପାଇଁ ଅଟକିଛି, ନିଜେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ତାକୁ ତ୍ୱରାନ୍ୱିତ କରାହେଉଛି ସେସବୁ ଅଟକିବ ନାହିଁ, ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଜମି ଅଧିଗ୍ରହଣ ପାଇଁ କୌଣସି କାମ ଅଟକିବ ନାହିଁ, ଏଇଟା ବିଭାଗ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛି ଏବଂ କାର୍ଯ୍ୟକ୍ରମ ବି କରୁଛି। ନାଇଁ ନାଇଁ, ଆମେ ଏବେ କେବଳ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଆମେ ପ୍ରସ୍ତାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଲରେଡ଼ି ଆପ୍ରୁଭାଲ୍ ଦେଇସାରିଲେଣି, ଉଡ଼ାନ୍ ସ୍କିମ୍ ଆଉ ନରୁନାଡ଼ ସ୍କିମ୍ରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମେ ଏ ଯେଉଁ ଜୟପୁର ଟୁ ୱାଇଜାଗ୍, ରଙ୍ଗଇଲୁଣ୍ଡା ଟୁ ୱାଇଜାଗ୍, ଏଇ ଯେଉଁ ଛୋଟ ଜାହାଜ ଯେଉଁଟା ଆମ ମାନେ 10-seater ଜାହାଜ ଯିବା ଆସିବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସରକାରଙ୍କର ବିଚାରଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରୁଥିଲେ ଏବଂ ସେଥିରେ ଚଳପ୍ରଚଳ ହେବା ପାଇଁ ଅଲରେଡ଼ି ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁମୋଦନ ମଧ୍ୟ ମିଳିସାରିଛି। ଉତ୍କେଲା କଥା ନୁହେଁ, ରଙ୍ଗେଇଲୁଣ୍ଡା ଟୁ ୱାଇଜାଗ୍ ଆଉ ଜୟପୁର ଟୁ ୱାଇଜାଗ୍, ହଁ, ଇଏ ଉଡ଼ାନ୍ ନନ୍ ଉଡ଼ାନ୍ ସ୍କିମ୍ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ହେଉଛି। ସାର୍, ଯେଉଁ ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ ଯେଉଁ ପ୍ରସ୍ତାବ ପାଇଁ ସବୁ ଆସିକି କେନ୍ଦ୍ରୀୟ ଟିମ୍ ବୁଲିକି ଯାଇଥିଲେ, ଏଠି ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ, କିଛି ରିପୋର୍ଟ ଦେଲେଣି ସାର୍?
ନାଇଁ ନାଇଁ ସେ ତ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଭିତରେ ତ ସେଇଟା ରହିଛି, ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର ସରିଲେ ଯଦି ତ୍ୱରାନ୍ୱିତ ଯେଉଁ ହେଉଛି ସେସବୁ ହେଲେ ତ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ, କେନ୍ଦ୍ର ସରକାରଙ୍କୁ ସେ ରିପୋର୍ଟ ଦିଆହେଉଛି ହେବ।